जय जगन्नाथ सांग मैंने यहीटा मोर फास्ट ब्लॉग। आज आम फ्रंट ऑफिस स्टाफ आम गोटे फिस्ट करुचु तो मुझे जाऊँगी चलते देखा से कौन अच्छी। जो आम फिस्ट होची मुझे पहुँची गली चल देखा से कौन कर हाथ टे देखीद आ कि ना रोषे अधा है रोषे अधा है बीच एक पानी दी बोतल खंडे 2 लिटर खंडे बोतल धरिक आसो पानी शोष लगे प्रबल नाला चली मटन टा देखीद मटन भाई काटदमा कषिया पड़ा घोड़ी देगा हेलो घोड़ी दे हाँ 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 तुम आसिल तो है मिस भी सब रेडी हम भाई खाली आसी नथल बोली अपेक्षा खराब कहले बाहर नहला से तल मारन टी पड़े জাল খুঁজলে
ନଷ୍ଟ ମାନେ ଆମେ କାଲି କଥା ହଉଥିଲେ ପୁରା ଗୁଣ୍ଡ ଉଠିଯିବ ଘର। ହଁ ଆମେ ତ ଗୁଣ୍ଡ ଅପେକ୍ଷା ଯଦି ଆମର ଶୁଖିଲା ଲଙ୍କା ବଟା ହେଇଥାନ୍ତା ବଟା ହେଲେ ରେଡିଓ ସେ ମସଲା ଅଲଗା ପ୍ରକାର ଅଛି। ଆମ ବଡ଼ ଭାଇ ଯେତେବେଳେ ରୋଷେଇ କରନ୍ତି ଗାଁରେ ଆମର ଖୋଜି ମୁଁ ତ ସଦାବେଳେ ବଟା ମସଲା ଗୁଣ୍ଡ ମସଲା ବିଲକୁଲ ପଡ଼ିବନି। ଏଥର କଣ ଗ୍ୟାରେଣ୍ଟି ଅଛି କଣ ଅପେକ୍ଷା ଯାହା ଯେତେ ପଡ଼ିଥିଲା ଆଉ ଦୁନିଆରେ କେହି କିଛି ଜାଣିନାହାନ୍ତି ସବୁ କାମ ମୁଁ ଜାଣି ଭାଇ ପାଣି ଦେବା ହଉ ଏଥର ଆମେ ଟିକେ ଲୁଣ ମାରିଦେବା ଲୁଣ ମାର ଲୁଣ ଏତିକି ପକେଇଦବା ପଡ଼ିଥିଲା ହଁ ହଁ ନା ମଟନ ମସଲାଟା ଚାଲିଏ ମୁଁ ଟେକି ହେଇଯିବା ପତ୍ର ଦିଟା ପକେଇଦବା କସୁରୀ ମେଥି ଚିକଣ ବାହାରିବ ତେଲ କିନ୍ତୁ କହିନା ତା ବିଥୁନ ଶିଖେଇଲା ତା ବୋଉ ପିଲାକୁ ଦେଖେଇଦବ ଗଲା ବିଥୁନ ବୋଉ ପିଲା ଦେଖେଇଦବ କହିଲା ଆମର ଏମିତି ରୋଷେଇ ହେଲା ବୋଉ ପିଲା କଲା ଏଇ କଥା अरे कौन ही कथा अरे बाबा हे क्षेत्र ଆମର ଏଇଭଳିଆ ଗୋଟେ ଚେୟାର ଟା ଦେଖିବେ ଏକୁଟିଆ କ'ଣ ଦରକାର ଇଏ କ'ଣ ଘର ପକେଇଦେ देख सिग्नल सेମିତି କରିବ ନା एटा को मसला
କଲର ପୁରା ରେଡି। ପାଣି ଆଣି ଦିଏ ଗୋଟେ ତରକାରୀ ହବ ନା ସେଥିରେ ମୁଁ ସେବି ଦୁଧ କଣ କହିଲା ହଁ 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 ଆପଣ बस बड़ी हाँ उल्लू लो ଲାଗିଛି ଏଥିରେ गरम मसला पड़नी ଲାଗିଯାଉଛି। ये हमारा फाइनल रूट हो गया तब ଫାଇନାଲ ହେଇଗଲା ଆମର। ତରକାରୀ ପୁରା ରେଡି ଅଛି। फाइनल लुक अच्छी लुण लंका कौन विजय हम टेस्ट कल जना पड़ो ଆସ ଆସ ଟେଷ୍ଟ କର। पानी चाहिए ତମର ସତନା ଭଲ ହେଇଛି ତ? ଅତି ସୁନ୍ଦର ଦେଖେଇ କହୁଥିଲି